ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଆପଣ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ମୁଁ ଗୀତିକା ଜୟନ୍ତ ଦାସ। ନମସ୍କାର, ମୁଁ ସୁନ୍ଦର ରାମ। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ମୁଁ ଲଳିତ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ଦିସ୍ ଇଜ୍ ସିଙ୍ଗର ସଂଗ୍ରାମ। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ମୁଁ ମ୍ୟୁଜିକ୍ ଟାଇଟାନ୍ ସମୀର। ନମସ୍କାର ଭିୱର୍ସ, ମୁଁ କଣ୍ଠଶିଳ୍ପୀ ଅମ୍ରିତା ନାୟକ। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ମୁଁ ମହମ୍ମଦ ମୁସେଦ, ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ଦୋସ୍ତ ବିନୋଦ ରାଠୋଡ ଔର ଆପକୁ ମୈଁ ରିକ୍ୱେଷ୍ଟ କରୁଙ୍ଗା, ଏକ ଚ୍ୟାନେଲ ହେ ୟୁଟ୍ୟୁବ ପେ ସ୍ମାଇଲ୍ ୱାର୍ଲ୍ଡ ମିଡିଆ। ଆପ ଇସକୋ ଦେଖେଗା, ଏଞ୍ଜୟ କିଜିଏଗା ଔର ଘର ବୈଠକେ ସ୍ମାଇଲ୍ କିଜିଏଗା। ନମସ୍କାର, ମୁଁ ବିଷ୍ଣୁ ମୋହନ କବି, ଆପଣମାନଙ୍କର ପ୍ରିୟ ଗାୟକ। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ସୋନୁ ଚନ୍ଦନ। ନମସ୍କାର, ମୁଁ ସବିଶେଷ ଏବଂ ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ମୁଁ ଗୀତିକାର ମାନସ ସାହୁ। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ମୁଁ ଉତ୍ପଳା। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ମିଡିଆ ୱାର୍ଲ୍ଡ। ନମସ୍କାର, ମୁଁ ଗୀତିକାର ବବୁଲ ଗୁରୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଲାଇକ୍ କରିବେ, ଶେୟାର କରିବେ, ସ୍ମାଇଲ୍ ମିଡିଆ ୱାର୍ଲ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।